ACF ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚକୁ ପ୍ରତ୍ୟେକ ଦିନ କେସ୍ର ଭିନ୍ନ ଭିନ୍ନ ମୋଡ଼ ଦେଖିବାକୁ ମିଳୁଛି। ଗତକାଲି ପାଲେଖାମୁଣ୍ଡି ଯେଉଁ ରହିଥିଲା ତ ସେଥିରେ ଦୁଇ ଡାକ୍ତର ସହିତ ଆମେ କହିପାରିବା ତହସିଲଦାରଙ୍କୁ ମଧ୍ୟ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନ ଆମେ କହିପାରିବା କେସ୍ ଆଉ ଟିକେ ଆଗକୁ ଯାଇଛି ଆଉ ତଦନ୍ତର ମୁଡ଼ ଅଲଗା ଆଡ଼ିକି ଇସାରା କରୁଛି, କାରଣ ବର୍ତ୍ତମାନ ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ନାଁରେ ବଡ଼ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ବାପା। କହିବା ଅନୁସାରେ ବିଦ୍ୟାଙ୍କୁ ସାହାଯ୍ୟ କରୁଛନ୍ତି ଆଇଆଇସି ବିବେକାନନ୍ଦ ସ୍ୱାଇଁ ଆଉ ଗଜପତି ଏସ୍ପି। ଭାବରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଏ ଦିଗକୁ ଧ୍ୟାନ ଦେବ, କାରଣ ଯେଉଁଦିନ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା ଜମାନବନ୍ଦୀ ରେକର୍ଡ କହିପାରିବା ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ହୋଇଥିଲା, ତ ବର୍ତ୍ତମାନ ସବୁଠାରୁ ସନ୍ଦେହ ରେକର୍ଡ କାହା ପାଖରେ ଅଛି। ରେକର୍ଡିଂ କୁହାଯାଉଛି ଯେ ପୁଲିସ ପାଖରେ ରହିଛି, ତେଣୁ ପୁଲିସକୁ କ୍ରାଇମବ୍ରାଞ୍ଚ ଜେରା କରିବାର ସମ୍ଭାବନା ରହିଛି, କାରଣ ବର୍ତ୍ତମାନ ସୌମ୍ୟଙ୍କ ଜମାନବନ୍ଦୀ ରେକର୍ଡକୁ ନେଇକି ବଡ଼ ପ୍ରଶ୍ନ ଉଠିଛି, କାରଣ କିଏ କରିଥିଲା ରେକର୍ଡିଂ, କାହିଁକି ହେଇଥିଲା ରେକର୍ଡିଂ, ତ କାହା ପ୍ରେସରରେ ହୋଇଥିଲା ରେକର୍ଡିଂ, ହୋଇଥିଲା ରେକର୍ଡିଂ କୁଆଡ଼େ ଗଲା ରେକର୍ଡିଂ, ଯଦି ପୁଲିସ ପାଖରେ ରେକର୍ଡିଂ ଅଛି କାହିଁକି ପୁଲିସ ଏପର୍ଯ୍ୟନ୍ତ ଦେଇନାହିଁ, ଏସବୁର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆଉ ତଦନ୍ତ ଘରକୁ ଆସିବେ ବର୍ତ୍ତମାନ ତଦନ୍ତକାରୀ ପୁଲିସ କ୍ରାଇମବ୍ରାଞ୍ଚ ଟିମ୍ ଏସବୁର ସତ ବାହାର କରିବ, କାହିଁକି କାହା ପାଖରେ ରଖାଯାଇଛି ଭିଡ଼ିଓ ରେକର୍ଡିଂ। ନିଶ୍ଚିତ ଭାବରେ ଜମାନବନ୍ଦୀ ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ସୌମ୍ୟଙ୍କର ହୋଇଥିଲା ସେଥିରେ ସେ କ'ଣ କହିଥିଲେ, ତ ଯାହା ଧରା ପଡ଼ିଲେ ନିଶ୍ଚିତ ଭାବରେ ସବୁ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତ ଆପଣମାନଙ୍କର କ'ଣ ମତ ରହିଛି ଯେଉଁ ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ଉପରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।